ଆମେମାନେ ସବୁ ଯାହା ସବୁ ଦେଖିଲେ, ଆପଣମାନେ ବହୁତ ନୂଆ ନୂଆ ଜିନିଷ ସବୁ ଦେଖିଲେ, ଜାଣିଲେ, ନୂଆ ନୂଆ ବିଷୟ ଅଙ୍ଗେ ନିଭେଇଲେ, ଯେଉଁଟା ଆଗରୁ କେବେ ଶୁଣିନଥିଲେ, କେବେ ଜାଣିନଥିଲେ, ସେସବୁ କଥା କାନକୁ ଆସିଲା। ହଁ, ତା ଭିତରେ ଆପଣ ବହୁତ ଗୁଡ଼ିଏ ନୂଆ ପରିସ୍ଥିତି ଭିତରେ ଦେଇ ଗତି କଲେ। ଲକଡାଉନ୍, ଲକଡାଉନ୍ କ'ଣ କେବେ ଆପଣ ବୋଧେ ଜାଣିନଥିବେ, ଏଇଟା ଗୋଟେ ନୂଆ ଶବ୍ଦ। ତ ସେ ନୂଆ ଶବ୍ଦଟା କେମିତି ସଟ୍ଡାଉନ୍, ଲକଡାଉନ୍, ଏସବୁ ନୂଆ ନୂଆ ଶବ୍ଦ ସବୁ ଯେଉଁ ସବୁ ଆସିଲା, ଏସବୁ କ'ଣ ପାଇଁ ଆସିଲା, ତା ପଛରେ ସବୁ ଲୋକମାନେ କିଏ ସବୁ, ଏଇଟା ବି ଜାଣିବା ଦରକାର ଆମମାନେ ସବୁ। ଆକ୍ଚୁଆଲି ଏଇ ଯେଉଁ ସଟ୍ଡାଉନ୍, ଲକଡାଉନ୍ ବା ଏ ଯେଉଁ କରୋନା ଆସିଲା, ସମସ୍ତେ ଏ ଯେଉଁ ମହାମାରୀ ଆସିଲା, ସମସ୍ତେ କହିଲେ ଲକଡାଉନ୍ ଆଜ୍ଞା। ଲକଡାଉନ୍ ଅର୍ଥ ଜାଣିନୁ କାହିଁ, କିଛି ଜାଣିନୁ, ଶୁଣିଲେ ଲକଡାଉନ୍। ଲକଡାଉନ୍ ଅର୍ଥ କ'ଣ? ନାଇଁ, ଅର୍ଥ ହେଲା ଲକଡାଉନ୍? ତମେ କ'ଣ ବୁଲୁଛ, ତମେ ଲକଡାଉନ୍ ଅର୍ଥ ଜାଣିନ? ଆଳୁ ରେଟ୍ ବା ବଢ଼ିଗଲା। ମୁଁ କ'ଣ କହିଲି, ଆଳୁ ରେଟ୍ ବଢ଼ିଗଲା କ'ଣ ଲକଡାଉନ୍? କ'ଣ କଥା ମୁଁ କିଛି ବୁଝିପାରୁନି। ଲକଡାଉନ୍ ଅର୍ଥ କ'ଣ? ବନ୍ଦ ହେଇକି ରହିବେ ଆପଣ ଆଉ କ'ଣ? 164 ଫଟି ଆଜ୍ଞା। ହଁ, ଆଚ୍ଛା, ଏଇଟା ଆପଣଙ୍କର କ'ଣ ପାଇଁ ଆସିଲା? ଏଇ ଯେଉଁ ଲକଡାଉନଟା କ'ଣ ପାଇଁ ଆସିଲା? ସମସ୍ତଙ୍କୁ ଘରେ ବନ୍ଦ କରିଦିଆହେଲା। ଆଉ ଆମେ ଯଦି 5 ଜଣ ଯଦି କେଉଁଠି ଗୋଟେ ଜାଗାରେ ଯଦି ଏକାଠି ହେଲେ, ତାହେଲେ 5 ଜଣକୁ ସମସ୍ତଙ୍କୁ ମନା କରିଦିଆହେଲା, ନାଇଁ 5 ଜଣ ଆପଣ ଏକାଠି ହେଇପାରିବେ। କନା ବାନ୍ଧିକି, କନା ବାନ୍ଧିକି ସବୁ ରହିଲେ, କେହି କଥା କହିପାରିବେନି, କଥା ପାଟି ବନ୍ଦ, କିଛି କେହି କଥା ବାହାର କରିପାରିବେନି, କିଛି ନୂଆ କଥା କେହି କହିପାରିବେନି, କେହି କାହା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ, ତା ଅର୍ଥ କ'ଣ? ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କେହି ଯାଇପାରିବେନି, ବା ସରକାର ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି ତାଙ୍କ ଏଗେନଷ୍ଟରେ କେହି କହିପାରିବେନି। ଏଥିପାଇଁ 5 ଜଣ କେହି ଏକାଠି ହେଇକି ବସିବେନି ଗୋଟେ ଜାଗାରେ। ଆଚ୍ଛା, ୟା ପଛରେ ଆପଣମାନେ ଚିନ୍ତା କରନ୍ତୁ, ୟା ପଛରେ କେଉଁ ଶକ୍ତି ଅଛି ବା କେଉଁମାନେ ସବୁ ଅଛନ୍ତି ଯେଉଁମାନେ କି ଏମାନେ ସବୁ ଏସବୁ ଜିନିଷ ଗୁଡ଼ା ଇମ୍ପ୍ଲିମେଣ୍ଟ କଲେ, ଏଇଟା ଆପଣମାନେ ଭଲକି ଜାଣିବା କଥା, ଚିହ୍ନିବା କଥା। ଆକ୍ଚୁଆଲି ଏଇ ଯେଉଁ ଚେଞ୍ଜଟା ହେଲା 2020 ପରଠାରୁ, ତ ଏଇଟା ଚେଞ୍ଜଟା ଆସିଛି ନା ସମାଜ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନଟା ଆସିଲା 2020 ମାର୍ଚ୍ଚ ପରଠାରୁ, ସେଇଟା କାହିଁକି ଆସିଲା ଆଉ ତା ପଛରେ ଲୋକମାନେ ସବୁ କିଏ, ସେ ଲୋକମାନଙ୍କୁ ଆପଣମାନେ ଜାଣିବା ଦରକାର, ଚିହ୍ନିବା ଦରକାର, ହେଲା କି? ତ ସେ ଲୋକମାନଙ୍କୁ ଚିହ୍ନିବା ପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଜାଣିବା ଦରକାର। ଆକ୍ଚୁଆଲି ଏସବୁ ବହୁତ ଗୁଡ଼ିଏ ବହୁତ ଭାଷ୍ଟ ବିଷୟ, ବହୁତ ବିରାଟ ବଡ଼ ବିରାଟ ବିଷୟ। ଏତେ ସବୁ ବିଷୟ କହିଲେ ହୁଏତ ରାତି ପାଇଯିବ। ଆମେ ଛୋଟ ଛୋଟ ଅଳ୍ପ 5-10 ମିନିଟ୍ ଭିତରେ ସରିଲା ଭଳି ଅଳ୍ପରେ ଆମେ ତାକୁ କହିବା। ଆପଣ ସମସ୍ତେ ପଇସା ରୋଜଗାର କରୁଛନ୍ତି, ସମସ୍ତେ ପଇସା ରୋଜଗାର କରିକି ନେଇକି ବ୍ୟାଙ୍କରେ ରଖୁଛନ୍ତି, ବ୍ୟାଙ୍କରେ ରଖୁଛନ୍ତି, ବ୍ୟାଙ୍କ ଆପଣଙ୍କୁ କିଛି ସୁଧ ଦେଉଛି, ବ୍ୟାଙ୍କ ଆପଣଙ୍କୁ ଆଉ କ'ଣ ଫାଇଦା ଦେଉଛି ନା, ବ୍ୟାଙ୍କ କିଛି ସେଇ ଯେଉଁ ସୁଧ ଆମେ ଯେଉଁ ପଇସା ନେଇକି ଡିପୋଜିଟ୍ ରଖୁଛନ୍ତି ନେଇକି ବ୍ୟାଙ୍କରେ, ସେ ବ୍ୟାଙ୍କ ଆମକୁ କିଛି ଲୋନ୍ ବି ଦେଉଛି, ବହୁତ ଗୁଡ଼ିଏ ଲୋକଙ୍କୁ ଲୋନ୍ ଦେଉଛି। ତ ଏଇ ଯେଉଁ ଲୋନ୍ ଦେବା ମାଧ୍ୟମରେ କ'ଣ ହେଉଛି, ବ୍ୟାଙ୍କ କିଛି ଇଣ୍ଟରେଷ୍ଟ ବି ପାଉଛି। ଏଇ ଯେଉଁ ବ୍ୟାଙ୍କିଂ ବ୍ୟବସ୍ଥା ଏଇ ଯେଉଁ ଆରମ୍ଭ ହେଲା ଆଜିକି 300 ବର୍ଷ ତଳୁ ସେଇଟା ଆରମ୍ଭ ହେଇଛି, ବୁଝିପାରିଲେ କି? ତ ୟା ପୂର୍ବରୁ 300 ବର୍ଷ ପୂର୍ବରୁ ସେଇ ସମୟରେ ବୋଧେ ଇଂରେଜମାନେ ବୋଧେ ଆସିଥିଲେ। ଇଂରେଜମାନେ ଆସିକି ତାପରେ ଭାରତରେ ତାଙ୍କର ସାମ୍ରାଜ୍ୟ ବିସ୍ତାର ଯେଉଁ ସମୟରେ ଆରମ୍ଭ କଲେ, ସେଇ ସମୟରେ ପୃଥିବୀରେ ବ୍ୟାଙ୍କିଂ ବ୍ୟବସ୍ଥା ଆରମ୍ଭ ହେଇଥିଲା। ତା ପୂର୍ବରୁ ଆମର ଭାରତରେ କ'ଣ ହେଉଥିଲା ନା, ମୁଦ୍ରା ସବୁ ଚାଲିଥିଲା, ରୂପା ମୁଦ୍ରା ଆଉ ସୁନା ମୁଦ୍ରା ଏସବୁ ଚାଲିଥିଲା। ଭାରତର ଲୋକମାନେ ସବୁ ବହୁତ ଧନୀ ଥିଲେ ଆଉ ଭାରତର ଅର୍ଥନୈତିକ ବ୍ୟବସ୍ଥା ବହୁତ ଉନ୍ନତ ଥିଲା। ସେତେବେଳେ ଭାରତ ପୃଥିବୀରେ ସବୁଠାରୁ ବଡ଼ ଧନୀ ଦେଶ ବୋଲି ଥିଲା। ଆଉ ଯେଉଁ ଲୋକମାନେ ଥିଲେ ବହୁତ ସୁଖ ଶାନ୍ତିରେ ଥିଲେ। ସେତେବେଳେ ନା ରୋଗ ବୈରାଗ ଥିଲା, ନା ଏଇ ଯେଉଁ ଅଭାବ ଅସୁବିଧା ଥିଲା, କିଛି ନଥିଲା। ସେଥିପାଇଁ ସୋନେ କି ଚିଡ଼ିଆ ବୋଲି କୁହାହେଉଥିଲା। ଆଚ୍ଛା, ତା ପୂର୍ବରୁ ବାଟର ସିଷ୍ଟମ୍ ଥିଲା। ବାଟର ସିଷ୍ଟମ୍ ମାନେ ବିନିମୟ ବ୍ୟବସ୍ଥା। ଆପଣଙ୍କର ଧରନ୍ତୁ 2 ଗଉଣୀ ଆପଣ ଧାନ ଦେଲେ, 1 ଗଉଣୀ ଚୁଡ଼ା ଆଣିଲେ, ଏଇଭଳି ବ୍ୟବସ୍ଥା ଥିଲା ଯେତେବେଳେ ମୁଦ୍ରା ଯେତେବେଳେ ଆସିନଥିଲା ତା ପୂର୍ବରୁ। ତାପରେ ମୁଦ୍ରା ଆସିଗଲା। ମୁଦ୍ରା ଆସିଗଲା ପରେ ସୁନା ମୁଦ୍ରା, ରୂପା ମୁଦ୍ରା ଏଇସବୁ ଚାଲିଲା। ଏଇଟା ସବୁ ଖାଲି ଭାରତରେ ନୁହେଁ, ପୃଥିବୀ ସାରା ବି ଚାଲିଥିଲା। ହେଲା କି? ତ ପୃଥିବୀ ସାରା ଯେତେବେଳେ ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା ଚାଲିଲା, ସେତେବେଳେ ଯିଏ ଯେଉଁଠିକି ଗଲେ ସବୁ ବ୍ୟବସାୟୀମାନେ ସୁନା ମୁଦ୍ରା ସବୁ ରୂପା ମୁଦ୍ରା ନେଇକି ଗଲେ। ସବୁ ଯିବା ଭିତରେ ରାସ୍ତାରେ ଘାଟରେ ସବୁ ତାଙ୍କର ଚୋରି ଡକାୟତି ହେଲା। ଚୋରି ଯେତେବେଳେ ହେଲା, ଡକାୟତ ମାନେ ସବୁ ନେଇ ପଳେଇଲେ, ତାଙ୍କୁ ଲୁଣ୍ଠନ କରିକି ନେଇ ପଳେଇଲେ। ସେତେବେଳେ କ'ଣ ହେଲା ନା, ଗୋଟେ ବ୍ୟାଙ୍କିଂ ବ୍ୟବସ୍ଥା ଆରମ୍ଭ ହେଲା। ସେ ବ୍ୟାଙ୍କ ଯେଉଁ ବ୍ୟବସ୍ଥାଟା, ସେଇଟା ପ୍ରଥମେ ୟୁରୋପରେ ଆରମ୍ଭ ହେଇଥିଲା। ଏଇଟା ଆମର ଇଣ୍ଡିଆରେ ଆରମ୍ଭ ହେଇନଥିଲା। ହେଲା କି? ୟୁରୋପ ଯେଉଁ ମହାଦେଶ ଅଛି, ୟୁରୋପ ମହାଦେଶରେ ଆରମ୍ଭ ହେଲା। ସିଏ ୟୁରୋପ ମହାଦେଶରେ ଯେଉଁ ବ୍ୟାଙ୍କିଂ ବ୍ୟବସ୍ଥା ଆରମ୍ଭ ହେଲା, ସେ ବ୍ୟାଙ୍କିଂ ବ୍ୟବସ୍ଥାଟା ଆରମ୍ଭ କିଏ କରିଥିଲେ? ସେ ନାଁଟା ମନେ ରଖନ୍ତୁ, ଆମସୋଲ ରଥ୍ ଚାଇଲ୍ଡ। ଆମସୋଲ ରଥ୍ ଚାଇଲ୍ଡ ବୋଲି ଜଣେ ଲୋକ, ସିଏ ୟୁରୋପରେ ପ୍ରଥମେ ଏଇ ଯେଉଁ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ କଲେ। ଏଇ ଯେଉଁ ବ୍ୟାଙ୍କ ବ୍ୟବସ୍ଥାଟା କ'ଣ ହେଲା ନା, ବିଭିନ୍ନ ଜାଗାରେ ସେ ସବୁ ବ୍ୟାଙ୍କ ସବୁ ଖୋଲିଲେ। ସେ ବ୍ୟାଙ୍କରେ କ'ଣ କଲେ ସେ ନା, ଏ ଯେଉଁ ରୂପା ମୁଦ୍ରା ଆଉ ସ୍ୱର୍ଣ୍ଣ ମୁଦ୍ରା ବଦଳରେ ସେ କାଗଜ ନୋଟ୍ ପ୍ରଥମେ ଚଳେଇବା ଆରମ୍ଭ କଲେ। ହେଲା କି? ରୂପା ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ଯେଉଁ ସବୁ ଲୋକମାନେ ରାସ୍ତାରେ ନେଇକି ଯାଉଥିଲେ, ଡକାୟତି ହେଉଥିଲା, ସେଥିରୁ ବଞ୍ଚିବା ପାଇଁ ସେମାନେ ରୂପା ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ସବୁ ବ୍ୟାଙ୍କରେ ଜମା ଦେଇଦେଲେ। ଏ କାଗଜ ନୋଟ୍ ସେଇଠୁ ଆରମ୍ଭ ହେଲା। ତ କାଗଜ ନୋଟ୍ ସେଇଠୁ ଚାଲିଲା। କାଗଜ ନୋଟ୍ ନେଇକି ଗଲେ। କାଗଜ ନୋଟ୍ର ବିଶେଷ କିଛି ମୂଲ୍ୟ ନାହିଁ, ଖାଲି ସେଇ ଯେଉଁ ଷ୍ଟାମ୍ପ ବଜେଇ ଦେଲେ 100 ଟଙ୍କା, ହାତରେ ଲେଖିଦେଲେ 100 ଟଙ୍କା, ତା ଦେହରେ ଗୋଟେ ଷ୍ଟାମ୍ପ ବଜେଇଦେଲେ। ସେ ଷ୍ଟାମ୍ପ, ସେଇ କାଗଜ ଇଏକୁ ନେଇକି ଆଉ ଗୋଟେ ଯେଉଁଠି ତାଙ୍କର ବ୍ରାଞ୍ଚ ରଖିଲେ, ସେଠି ନେଇକି ଦେଖେଇଲେ। ଦେଖେଇଲା ପରେ ସେତିକି ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ମିଳିଗଲା। ଏଇଭଳି ଭାବରେ ବ୍ୟାଙ୍କିଂ ବ୍ୟବସ୍ଥା ଆରମ୍ଭ ହେଲା। ତ ସେଇ ବ୍ୟାଙ୍କିଂ ବ୍ୟବସ୍ଥାଟା ସେ କ'ଣ କଲେ, ସାରା ପୃଥିବୀରେ ସେ ତାକୁ ଖେଳେଇଲେ। ସେ ସେଇଠୁ ଇଂଲଣ୍ଡରେ ଆରମ୍ଭ କଲେ, ଆମେରିକାରେ ଆରମ୍ଭ କଲେ, ଇଣ୍ଡିଆରେ ଆରମ୍ଭ କଲେ, ଆହୁରି ସବୁ ପୃଥିବୀର ଯେତେ ସବୁ ବ୍ୟବସ୍ଥା ଜାଗା ସବୁ ଅଛି, ସେଇ ବ୍ୟାଙ୍କିଂ ବ୍ୟବସ୍ଥା ସବୁ ଆରମ୍ଭ କଲେ। ବ୍ୟାଙ୍କିଂ ବ୍ୟବସ୍ଥା ଆରମ୍ଭ କରିବା ପରେ ତାପରେ ସେ କ'ଣ କଲେ, ଦେଖିଲେ ଯେ ଆପଣଙ୍କର ଏଇ ଯେଉଁ ସୁନା ମୁଦ୍ରା, ରୂପା ମୁଦ୍ରା ସବୁ ନେବା ପାଇଁ ଲୋକ ଆଉ ପୁଣି ଥରେ ଆସୁନାହାନ୍ତି କେହି। ପେପର କରେନ୍ସି ସବୁ ଏତେ ଜୋରରେ ବିଶ୍ୱାସ କରିଗଲେ ଲୋକମାନେ ସବୁ ପେପରରେ, କାଗଜ ମୁଦ୍ରାରେ। ବର୍ତ୍ତମାନ ଆମର କ'ଣ ସବୁ କାଗଜ ମୁଦ୍ରା ଚାଲିଛି ଚାରିଆଡ଼େ, ସମସ୍ତେ ଜାଣିଛନ୍ତି। 100 ଟଙ୍କିଆ ପେପରଟେ, ତାକୁ ସାଧାରଣ କାଗଜ ଭଳିଆ ଇଏ ଜିନିଷ, କିନ୍ତୁ ଗୋଟେ ରିଜର୍ଭ ବ୍ୟାଙ୍କର ଷ୍ଟାମ୍ପ ବାଜିଛି, ଏଇଟା ମୁଦ୍ରା। ତ ଏଇ ଯେଉଁ କାଗଜ ମୁଦ୍ରା ଯେତେବେଳେ ଚାରିଆଡ଼େ ଚାଲିଲା, ସେ ସାରା ପୃଥିବୀରେ ଏଇଭଳିଆ ଚାଲିଲା। ତ ୟା ପଛରେ ଗୋଟେ ବ୍ୟାଙ୍କିଂ ବ୍ୟବସ୍ଥା ସବୁ ଚାରିଆଡ଼େ ଇଏ ହେଇଗଲା। ସେଇ ଯେଉଁ ଆମସୋଲ ରଥ୍ ଚାଇଲ୍ଡ ଯେଉଁ ଲୋକ ଜଣକ ଥିଲେ, ସେ କ'ଣ କଲେ ନା, ସେ ଏତେ ବୁଦ୍ଧିମାନ ଲୋକ ଥିଲେ, ସବୁ ଦେଶରେ ଏଇଭଳିଆ ଗୋଟେ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଆରମ୍ଭ କଲେ। ମାନେ ମୁଖ୍ୟ ଗୋଟେ ଗୋଟେ ବ୍ୟାଙ୍କ, ସେ ବ୍ୟାଙ୍କ ମାଧ୍ୟମରେ ଅନ୍ୟ ସବୁ ବ୍ୟାଙ୍କ ଗୁଡ଼ାକ ପରିଚାଳିତ ହେଲା। ଆମର ଯେମିତି ରିଜର୍ଭ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ହେଲା ଆମ ଭାରତର ହେଲା ଗୋଟେ ମୁଖ୍ୟ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କକୁ କେନ୍ଦ୍ର କରି ଆଉ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ବା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ସବୁ ଏଇଭଳିଆ ସବୁ ବ୍ୟାଙ୍କ ଗୁଡ଼ାକ ସବୁ ଖୋଲିଲା। ତାକୁ କଣ୍ଟ୍ରୋଲ କଲା କିଏ? ରିଜର୍ଭ ବ୍ୟାଙ୍କ କଣ୍ଟ୍ରୋଲ କଲା। ରିଜର୍ଭ ବ୍ୟାଙ୍କକୁ କଣ୍ଟ୍ରୋଲ କଲେ କିଏ? ସେଇ ଯେଉଁ ରଥ୍ ଚାଇଲ୍ଡ ବୋଲି ଯେଉଁ ଲୋକ ଜଣକ ଥିଲେ, ସିଏ କଣ୍ଟ୍ରୋଲ କଲେ। ସେଇଭଳିଆ ଆଉ ଗୋଟେ ଇଂଲଣ୍ଡର, ଇଂଲଣ୍ଡ ଗୋଟେ ଦେଶ ଆପଣ ଜାଣିଛନ୍ତି। ଇଂଲଣ୍ଡ ଦେଶରେ ତାଙ୍କର ଗୋଟେ ବ୍ୟାଙ୍କ ଅଫ୍ ଇଂଲଣ୍ଡ, ଗୋଟେ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ ଆରମ୍ଭ ହେଲା। ସେ ସେଣ୍ଟ୍ରାଲ ବ୍ୟାଙ୍କ ଅଣ୍ଡରରେ ସବୁ ବ୍ୟାଙ୍କ ଗୁଡ଼ାକ ରହିଲା। ତାକୁ କଣ୍ଟ୍ରୋଲ କଲେ କିଏ? ସେ ରଥ୍ ଚାଇଲ୍ଡ। ଆମେରିକାରେ ସେଇଭଳିଆ ଗୋଟେ ବ୍ୟାଙ୍କିଂ, ବିରାଟ ବଡ଼ ବ୍ୟାଙ୍କିଂ ବ୍ୟବସ୍ଥା ଆରମ୍ଭ ହେଲା, ଫେଡେରାଲ ବ୍ୟାଙ୍କ ଅଫ୍ ଆମେରିକା। ତାକୁ କଣ୍ଟ୍ରୋଲ କଲେ କିଏ? ସେଇ ରଥ୍ ଚାଇଲ୍ଡ। ତ ଏଇଭଳି ଭାବରେ ସବୁ ବ୍ୟାଙ୍କ ଗୁଡ଼ାକର ଯେତେବେଳେ କଣ୍ଟ୍ରୋଲ ଏଇ ଲୋକଟି ହାତରେ ପଡ଼ିଲା, ସେ ଲୋକଟା କେତେ ଧନୀ ହେଇଥିବ ଚିନ୍ତା କଲେ, ଚିନ୍ତା କରନ୍ତୁ। ସବୁ ବ୍ୟାଙ୍କିଂ ବ୍ୟବସ୍ଥା ଗୁଡ଼ାକ ସିଏ ଯେତେବେଳେ କଣ୍ଟ୍ରୋଲ କଲେ, ତାଙ୍କ ପାଖରେ କେତେ ସୁନା ସେଇଭଳିଆ, ସୁନା କେତେ ଥିବ ଚିନ୍ତା କରନ୍ତୁ। ପୃଥିବୀର ଆପଣ ସବୁ ଆଗରୁ ଜାଣିଛନ୍ତି ଯେ ପୃଥିବୀର ବଡ଼ ଧନୀ କିଏ? ବିଲ୍ ଗେଟ୍ସ ନା ଶୁଣିଛନ୍ତି ନା? କିନ୍ତୁ ବିଲ୍ ଗେଟ୍ସ ନୁହଁ, ସବୁଠାରୁ ବଡ଼ ଧନୀ ହେଉଛନ୍ତି ଏଇ ଲୋକ। କିନ୍ତୁ ତାଙ୍କୁ କେହି ଜାଣନ୍ତି ନାହିଁ, ତାଙ୍କ ପରିବାରକୁ କେହି ଜାଣନ୍ତି ନାହିଁ। ତ ସିଏ ହେଲେ ଆମ୍ସୋଲ ରଥ୍ ଚାଇଲ୍ଡ ବା ରଥ୍ ଚାଇଲ୍ଡ। ସେ ଯେଉଁ 1750 ମସିହାର ସେ ଯେଉଁ ଲୋକ ଆଜି ଆଉ ନାହାନ୍ତି, ତାଙ୍କ ପରିବାରର ଲୋକମାନେ ସବୁ ଅଛନ୍ତି। ତାଙ୍କ ପରିବାରର ତାଙ୍କର ପରବର୍ତ୍ତୀ ପିଢ଼ି ସବୁ ଏଇସବୁ ବ୍ୟାଙ୍କିଂ ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଲ କରିକି ରଖିଛନ୍ତି। ପୃଥିବୀର ଯେତେ ଗୁଡ଼ିଏ ସବୁ ବ୍ୟାଙ୍କ ଅଛି, ସେ ସବୁ ବ୍ୟାଙ୍କକୁ ଏ କଣ୍ଟ୍ରୋଲ କରିକି ରଖିଛନ୍ତି ସେଇ ରଥ୍ ଚାଇଲ୍ଡ ଫ୍ୟାମିଲିର ଲୋକ। ତେଣୁ କ'ଣ ହେଉଛି ନା, ଯେତେ ସବୁ ପୃଥିବୀରେ ଯେତେ ସବୁ ଧନୀ ଅଛନ୍ତି, ସବୁ ଧନୀ ଭିତରେ 1 ନମ୍ବର ଧନୀ ହେଲେ ରଥ୍ ଚାଇଲ୍ଡ। ଆଚ୍ଛା, ସବୁଠାରୁ ଯେତେବେଳେ ବଡ଼ ଧନୀ ହେଲେ, ସବୁଠାରୁ ବିଶ୍ୱର କଣ୍ଟ୍ରୋଲିଂ କ୍ୟାପାସିଟି ତାଙ୍କ ଭିତରେ ଆସିଗଲା। ସବୁ ପୁରା ବିଶ୍ୱଟାକୁ କଣ୍ଟ୍ରୋଲ କରିବାର କ୍ୟାପାସିଟି ତାଙ୍କର ଆସିଲା। ସିଏ ଯେତେବେଳେ ସିଏ ରାଜା ହେବା ପାଇଁ ପସନ୍ଦ କରୁନଥିଲେ, ସେ ଚାହିଁଥିଲେ ଯେକୌଣସି ଗୋଟେ ଦେଶର ରାଜା ହେଇପାରିଥାନ୍ତେ, କିନ୍ତୁ ସେମାନେ ସବୁ ରାଜା ହେବାକୁ ପସନ୍ଦ କଲେନି। ସେମାନେ ସବୁବେଳେ ପଛରେ ରହିଲେ, ବ୍ୟାକ୍ ଟୁ the screen, ପଛରେ ରହିକି ସମସ୍ତଙ୍କୁ କଣ୍ଟ୍ରୋଲ କଲେ। ଯେମିତି ଘୋଡ଼ା ଉପରେ ବସିକି ଲଗାମ ସାହାଯ୍ୟରେ ଘୋଡ଼ାଟାକୁ, ଯିଏ ଘୋଡ଼ା ଉପରେ ଯିଏ ବସିଥାଏ, ରଥାର ଇଏ ଅଶ୍ୱାରୋହୀ ତାକୁ କୁହନ୍ତି, ସେ ଲଗାମରେ କଣ୍ଟ୍ରୋଲ କରେ। ଇଏ ସେଇଭଳିଆ ପୁରା ସବୁ ଦେଶ ଗୁଡ଼ାକୁ କଣ୍ଟ୍ରୋଲ କଲେ, ସବୁ ଦେଶର ସରକାର ଗୁଡ଼ାକୁ ସେ କଣ୍ଟ୍ରୋଲ କଲେ, ସବୁ ଦେଶର ସରକାରଙ୍କୁ ବି ସେ କଣ୍ଟ୍ରୋଲ କଲେ। ଆଚ୍ଛା, ତାଙ୍କ ସହିତ ଆଉ କେତେଜଣ ଲୋକ ବି ଥିଲେ, ତାଙ୍କ ସହିତ ସହଯୋଗୀ ଆଉ କେତେଜଣ ଲୋକ ବି ଥିଲେ। ସେମାନଙ୍କର ବି ବ୍ୟାଙ୍କିଂ ସେକ୍ଟରରେ ଇନଭେଷ୍ଟମେଣ୍ଟ ଥିଲା, ତା ସହିତ ଅଲଗା ଅଲଗା ସେକ୍ଟରରେ ଇନଭେଷ୍ଟମେଣ୍ଟ ବି ଥିଲା। ଆଉ ଗୋଟେ ନାଁ ମୁଁ ଆପଣଙ୍କୁ କହିଦେଉଛି, ସିଏ ହେଉଛନ୍ତି ରକଫେଲର। ରକଫେଲର ଫ୍ୟାମିଲି ଗୋଟେ ଅଛି, ଏଇଟା ଗୋଟେ ମନେ ରଖିଥାନ୍ତୁ, ଏଇଟା ଚିହ୍ନି ରଖନ୍ତୁ। ଆପଣ ଗାଁ ଗହଳିରେ ରହିଥିବା ଲୋକ, କିନ୍ତୁ ଆପଣ ଚିହ୍ନି ରଖନ୍ତୁ ଏଇ ଲୋକମାନେ ହେଉଛନ୍ତି ଏମିତି। ସେ ରକଫେଲର ଯେଉଁ ଲୋକ ଥିଲେ, ସେ ଆପଣଙ୍କର ଏଇ ଯେଉଁ ପେଟ୍ରୋଲ ଦେଖୁଛନ୍ତି, ପେଟ୍ରୋଲ କାରବାର, ପେଟ୍ରୋଲ କାରବାରର ସବୁଠାରୁ ନମ୍ବର 1 ଲୋକ। ସବୁ ଏଣ୍ଟାୟାର ପୃଥିବୀର ପେଟ୍ରୋଲକୁ ସବୁ ସେ କଣ୍ଟ୍ରୋଲ କରି ରଖିଛନ୍ତି। ତେଣୁ ସିଏ ସେଇଭଳିଆ ଗୋଟେ ପ୍ରବଳ ଧନୀ ହେଇଥିବେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ। ତାପରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଯେତିକ ସବୁ ଆପଣଙ୍କର ମେଡ଼ିସିନ ସବୁ ଇଏ ଭ୍ୟାକ୍ସିନ୍ ଇଏ ସିଏ ସବୁ ଗୁଡ଼ାକ, ତାକୁ ବି କଣ୍ଟ୍ରୋଲ କରି ରଖିଛନ୍ତି କିଏ? ଏଇ ଯେଉଁ ରକଫେଲର। ଆଉ ଏଇ ଯେଉଁ ବିଲ୍ ଗେଟ୍ସ କହୁଛନ୍ତି ଆପଣ, ବିଲ୍ ଗେଟ୍ସକୁ ସମସ୍ତେ ଜାଣିଛନ୍ତି, ତାଙ୍କ ନାଁ ସବୁବେଳେ ଆସେ ତ, ଏମାନଙ୍କ ନାଁ ଆସେ ନାହିଁ। ଏମାନେ ସବୁବେଳେ ବ୍ୟାକ୍ ଟୁ the screen ଥାଆନ୍ତି, ପରଦା ପଛରେ ସବୁବେଳେ ଥାଆନ୍ତି, କିନ୍ତୁ ଲଗାମଟା ଧରିଥାନ୍ତି। ଏଇଭଳି ଯେମିତି ଆପଣ ରଥ୍ ଚାଇଲ୍ଡ କଥା ଶୁଣିଲେ, ରକଫେଲର କଥା ଶୁଣିଲେ, ବିଲ୍ ଗେଟ୍ସ କଥା ଶୁଣିଲେ, ଏଇଭଳିଆ 13ଟା ଫ୍ୟାମିଲି ଅଛି, ସେ ସାରା ପୃଥିବୀକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ବର୍ତ୍ତମାନ ସାରା ପୃଥିବୀର ଯେତେକ ସବୁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ସାରା ପୃଥିବୀର ଯେଉଁ ଇକୋନୋମି ଅଛି, ଅର୍ଥନୈତିକ ବ୍ୟବସ୍ଥା, ସେଇଟାକୁ ବି ସେମାନେ କଣ୍ଟ୍ରୋଲ କରୁଛନ୍ତି। ଏଇ ଯେଉଁ ଇନଫ୍ଲେସନ୍ ଡିଫ୍ଲେସନ୍ ହେଉଛି, ମୁଦ୍ରାସ୍ଫୀତି ହେଉଛି, ମୁଦ୍ରାସ୍ଫୀତି ମାନେ କ'ଣ? ଜିନିଷପତ୍ରର ଦରଦାମ ହୁ କିନା ବଢ଼ିଯାଉଛି, ପୁଣି ଦରଦାମ କମିଯାଉଛି। ଲୋକମାନେ କେଉଁଠି ଖାଇବାକୁ ପାଉନାହାନ୍ତି, ଭୋକରେ ମରୁଛନ୍ତି, କେଉଁଠି ଜିନିଷପତ୍ର ଫୋପଡ଼ା ହେଉଛି। ଏଇସବୁ ଜିନିଷର ସବୁ ଜନକ ହେଉଛନ୍ତି ସେମାନେ ସବୁ। ପୁରା ଅର୍ଥନୈତିକ ବ୍ୟବସ୍ଥାକୁ ପୁରା ଏମାନେ ସବୁ କଣ୍ଟ୍ରୋଲ ଏମିତି ଭାବରେ କରିକି ରଖିଛନ୍ତି, ପୁରା ଅର୍ଥନୀତିଟା କେତେବେଳେ ଉପରକୁ ଉଠେଇ ଦେବେ, କେତେବେଳେ ତଳକୁ ଖସେଇ ଦେବେ। ଆପଣ ଆଉ ଗୋଟେ ଜିନିଷ, ଛୋଟିଆ ଜିନିଷ ଆପଣମାନେ ତଥାପି ଶୁଣିଥିବେ ନା, ଆପଣ ସେୟାର ମାର୍କେଟ କଥା ଶୁଣିଥିବେ ସମସ୍ତେ। ସେୟାର ମାର୍କେଟରେ ହେଉଛି ଲୋକମାନେ ସବୁ ପଇସା ଲଗାନ୍ତି, ଏ ବିଷୟରେ ବି ଶୁଣିଥିବେ ନିହାତି। ଗାଁରେ ରହିଲେ ବି ସେୟାର ମାର୍କେଟରେ ବିଷୟରେ ଆପଣଙ୍କ କାନରେ ପଡ଼ିଥିବ। ତାପରେ ଆଉ ଗୋଟେ କଥା ଆପଣମାନେ ବେଶୀ କେହି ହୁଏତ ଜାଣିନଥିବେ, କାନରେ କାହା କେମିତି ପଡ଼ିଥିବ, ଫୋରେକ୍ସ ମାର୍କେଟ। ଫୋରେକ୍ସ ସିଏ ଗୋଟେ ସେଭଳିଆ ସେୟାର ମାର୍କେଟ ଭଳି ଫୋରେକ୍ସ ମାର୍କେଟ ଗୋଟେ ଅଛି। ଆଉ ଗୋଟେ ମାର୍କେଟ ଅଛି କମୋଡ଼ିଟି ମାର୍କେଟ। ଇଏ ବି ଗୋଟେ ମାର୍କେଟ ଅଛି। ତ ଏସବୁ ଗୁଡ଼ାକ କ'ଣ ହେଉଛି ନା, ଆପଣଙ୍କର ଧରନ୍ତୁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି। ମୁଁ ଏସବୁ କଥା କାହିଁକି କହୁଛି ୟା ପରେ ମୁଁ ଆପଣଙ୍କୁ ବୁଝେଇଦେବି। ମୁଁ ଏ ଗୋଟେ ଆପଣଙ୍କୁ କହିବି ସେୟାର ମାର୍କେଟ ବିଷୟରେ। ସେୟାର ମାର୍କେଟରେ କ'ଣ ହୁଏ, ଧରନ୍ତୁ ଗୋଟେ କମ୍ପାନୀ ଧରନ୍ତୁ ସେଲ୍ ଗୋଟେ ସେଲ୍ ବା ଆପଣ ଭଲକି ଶୁଣିଥିବେ ଆପଣ ରେଲୱେ ବା ଆପଣ ଧରନ୍ତୁ BSNL, ଏଭଳିଆ ସବୁ ନାଁ ସବୁ ଶୁଣିଥିବେ। ଆଚ୍ଛା, ଆପଣ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ସେଲ୍ରେ ଧରନ୍ତୁ ଇନଭେଷ୍ଟର ସବୁ ପଇସା ଲଗାନ୍ତି, ହେଲା କି? ତାର ଯିଏ ସେଲ୍ର ମାଲିକ ଯିଏ ସେ ପଇସା ଲଗେଇବ, ବା ଅଲଗା ଯେଉଁମାନେ ସବୁ ଚାହିଁଲେ ବି ଆପଣମାନେ ବି ପଇସା ଲଗେଇ ପାରିବେ, ଆମେ ବି ଲଗେଇ ପାରିବା ପଇସା। ସେଲ୍ରେ ଯେଉଁମାନେ ସବୁ ବାହାରେ ଯେଉଁ ଲୋକମାନେ ସବୁ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଧନୀ ଲୋକ, ସେମାନେ କ'ଣ କରିବେ ନା କିଛି କିଛି ପଇସା ତା ଦେହରେ ଲଗେଇବା ଆରମ୍ଭ କରିବେ। ଲଗେଇବା ଆରମ୍ଭ କଲେ କ'ଣ ହୁଏ, ସେଲ୍ର ପ୍ରାଇସ୍ଟା, ତାର ଯେଉଁ ସେୟାର ପ୍ରାଇସ୍ଟା ବଢ଼ିଯାଏ। ସେୟାର ପ୍ରାଇସ୍ ଯେତେବେଳେ ବଢ଼ି ବଢ଼ିକି ଯାଏ, ଲୋକ ଦେଖିବେ ଆର ସେୟାର ପ୍ରାଇସ୍ ବଢ଼ି ବଢ଼ିକା ଯାଉଛି, ହେଲା କି? ସେଠୁ ଆହୁରି ଲୋକମାନେ ଆହୁରି ଇନଭେଷ୍ଟମେଣ୍ଟ କରିବେ। ସେୟାର ପ୍ରାଇସ୍ ବଢ଼ିଲାଣି, ଆହୁରି ଇନଭେଷ୍ଟମେଣ୍ଟ କର ତା ଦେହରେ, ଆହୁରି ଇନଭେଷ୍ଟମେଣ୍ଟ କଲେ ଏଇଭଳି ଲୋକମାନଙ୍କର ପଇସା ସବୁ କ'ଣ ହୁଏ, ଗରିବ, ଆମର ସବୁ ଗରିବ ଶ୍ରେଣୀର ଲୋକମାନଙ୍କର ବା ମିଡ଼ିଲ୍ କ୍ଲାସ୍ ଯେଉଁ ଲୋକମାନେ, ସେମାନେ ସବୁ ପଇସା ଲଗେଇବା ଆରମ୍ଭ କରନ୍ତି। ଏ ସେଲ୍ର ପଇସା ବଢ଼ିଲା, ତା ଦେହରେ ଆହୁରି ଆମେ ପଇସା ଲଗେଇବା, ଏଇ ପଇସାଟା ବଢ଼ୁଛି ତ ଆହୁରି ଲଗେଇବା, ପଇସା ଲଗେଇଲେ ଆମ ପଇସା ଆହୁରି ବଢ଼ିଯିବ। ଏବେ ବିଟକଏନ୍ର ନାଁ ଶୁଣୁଛନ୍ତି ନା? ବିଟକଏନ୍ ସମସ୍ତେ, ବିଟକଏନ୍ ସେଇ ଅବସ୍ଥା, ହେଲା କି? ବିଟକଏନ୍ ଭଳି ଏଥିରେ ପଇସା ଆପଣ ଲଗେଇଲେ ଏକା ଚାଲିଲେ। ତାପରେ ଏଇ ଯେଉଁ 10 12ଟା ଫ୍ୟାମିଲି କଥା ମୁଁ କହିଲି, ଏମାନେ ତା ଦେହରୁ ପଇସା ଲଗେଇ ଲଗେଇକା ଏମାନେ ବି ଚାଲିଥିବେ। ଏମାନେ ଭିତରେ ଭିତରେ କଥା ହେଇଯିବେ, 15 ତାରିଖ ଦିନ ଆମେ ସମସ୍ତେ ପଇସା ୱିଡ୍ର କରିନେବା। ଏମାନେ ପରସ୍ପର ଭିତରେ କଥା ହେଇକି କ'ଣ କରିବେ, ସବୁ ପଇସା ଯାକ ୱିଡ୍ର କରିନେବେ। ତାଙ୍କର ଯେତିକ ପଇସା ଥିବ ସେମାନେ, ଆମେ ସବୁ ଲଗେଇ କେତେ ଲଗେଇବା, 50,000 ଲଗେଇବା, କିଏ 10,000 ଲଗେଇବ, କିଏ 20,000 ଲଗେଇବ, କିଏ 2 ଲକ୍ଷ ଲଗେଇବ, ଏତିକି ଲଗେଇବା ତ। କିନ୍ତୁ ତାଙ୍କର 1000 କୋଟି ଲାଗିଥିବ, ବୁଝିପାରିଲେ କି? ଯେତେବେଳେ ସେ 1000 କୋଟି, କିଏ 5000 କୋଟି ଲଗେଇଥିବ, ସିଏ ଯେତେବେଳେ ପଇସାଟା ବାହାର କରିନେବ, ସେତେବେଳେ କ'ଣ କରିବ, ସେୟାର ମାର୍କେଟ କ୍ରାସ୍ କରିଯିବ। ଆପଣ ଧରନ୍ତୁ 100 ଟଙ୍କାରେ କିଣିଥିବେ, ସେଟା ଆସିଯିବ 20 ଟଙ୍କାକୁ, ଆପଣଙ୍କର 80 ଟଙ୍କା ଲସ୍ ହେଇଗଲା। ତ ଆପଣ ଲସ୍ ଭୋଗିଲେ କି ନାହିଁ? ତ ଏସବୁ ବଦମାସି କାମ ସବୁ ଏ 12 14ଟା ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କର କାମ ହେଲା ଏଇଆ କରିବା, ବୁଝିପାରୁଛନ୍ତି? ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଭାବରେ ଆପଣଙ୍କୁ କହିଲି। ତେଣୁ ଆପଣମାନଙ୍କୁ ଏତେ ସବୁ ଗରିବ ଅବସ୍ଥାରେ ରଖିଛି କିଏ? କିଏ ଆପଣଙ୍କୁ ରଖିଛି? ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ। ଏଇ ଯେଉଁ 10 12ଟା ଫ୍ୟାମିଲି ଅଛନ୍ତି, ଏଇ 10 12ଟା ଫ୍ୟାମିଲି ଆପଣମାନଙ୍କୁ ଗରିବ ଅବସ୍ଥାରେ ରଖିଛନ୍ତି। ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ଖଟି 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 ଦରବରା ହେଇଯାଉଛନ୍ତି, କିନ୍ତୁ ଖାଇବାକୁ 2ଟା ରୁଟି ଆପଣ ପାଉନାହାନ୍ତି ଏଇମାନଙ୍କ ପାଇଁ। ଏମାନେ କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ, ସବୁ ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରୁଛନ୍ତି। ଆପଣ ଭାବୁଥିବେ ଯେ ଆମେରିକାର ଯିଏ ରାଷ୍ଟ୍ରପତି ବର୍ତ୍ତମାନ ଜୋ ବାଇଡେନ୍, ତା ନାଁ ଶୁଣିଥିବେ, ଆମେରିକା ରାଷ୍ଟ୍ରପତି ଜଣେ କିଏ ଅଛନ୍ତି, ବାଇଡେନ୍ ହୁଅନ୍ତୁ କି ଫାଇଡେନ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ବି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ସିଏ ବି ୟାଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଛନ୍ତି। ଏଇ ଯେଉଁ 12 14ଟା ଫ୍ୟାମିଲିର ଲୋକ ଆମେରିକାର ରାଷ୍ଟ୍ରପତି କଣ୍ଟ୍ରୋଲ କରୁଛନ୍ତି, ଇଣ୍ଡିଆର ପ୍ରଧାନମନ୍ତ୍ରୀ କି କଣ୍ଟ୍ରୋଲ କରୁଛନ୍ତି, ଇଂଲଣ୍ଡର ପ୍ରଧାନମନ୍ତ୍ରୀକୁ କଣ୍ଟ୍ରୋଲ କରୁଛନ୍ତି, ବା ସବୁ ସବୁ ଦେଶର ରାଜା ବା ମନ୍ତ୍ରୀ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ କି ଯଦି ସେ କଣ୍ଟ୍ରୋଲ କରୁଛନ୍ତି, ଭାରତର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଆଉ ଯେଉଁ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଯଦି ତାଙ୍କୁ ସେମାନେ ତାଙ୍କ ମାଧ୍ୟମରେ ଯଦି କଣ୍ଟ୍ରୋଲ ହେଉଛି, ତାହେଲେ ଭାରତଟା କଣ୍ଟ୍ରୋଲ କିଏ କରୁଛି? ପ୍ରକୃତରେ ସେମାନେ କରୁଛନ୍ତି। 193ଟା ଦେଶ ଡାଇରେକ୍ଟଲି ତାଙ୍କ କଣ୍ଟ୍ରୋଲରେ ଅଛି। କଣ୍ଟ୍ରୋଲ ଆମେ ଭାବୁଛୁ ଆମ ପ୍ରଧାନମନ୍ତ୍ରୀ, କିନ୍ତୁ ଆମ ପ୍ରଧାନମନ୍ତ୍ରୀ ନୁହନ୍ତି ସେ। ଆମ ପ୍ରଧାନମନ୍ତ୍ରୀ ବିଦେଶରେ ରୁହନ୍ତି। ତେଣୁ ଏଇଟା ଗୋଟେ ବହୁତ ନୂଆ ନୂଆ ଲାଗୁଥିବ ଆପଣଙ୍କୁ ଏ କଥା ଗୁଡ଼ାକ, କିନ୍ତୁ ନୂଆ ହେଲେ ବି ଏଇଟା ହେଉଛି ନିଛକ ସତ। ବହୁତ ପରିମାଣରେ ଏ ବିଷୟରେ ଆମେ ପଢ଼ାପଢ଼ି କରି ରିସର୍ଚ୍ଚ କରିକି ଏସବୁ ଆମେ ଜାଣିବାକୁ ପାଇଛୁ ସୁଯୋଗ, ଆଉ ଆପଣମାନଙ୍କୁ ସେ ବିଷୟରେ ସେୟାର କରୁଛୁ, ଜଣେଇ ଦେଉଛୁ ଯେ ଏସବୁ ଯେତେ ସବୁ ଚାଲିଛି ସମସ୍ୟା ଆପଣଙ୍କ ଇଏରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏଜୁକେସନ୍ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ବା ଆପଣଙ୍କର ଧରନ୍ତୁ ଏନଭାରନମେଣ୍ଟ ପଲ୍ୟୁସନ୍ ସେଇ ବାଟରେ ହଉ, ବା ବିଭିନ୍ନ ଯାହା ସବୁ ରହିଲା, ସବୁ ଗୁଡ଼ାକର କଣ୍ଟ୍ରୋଲ ସେମାନଙ୍କ ହାତରେ ଅଛି। ଆମ ଦେଶର ଖଣି ସବୁ ଲୁଟି ନେଇକି ସେମାନେ ଚାଲି ଯାଉଛନ୍ତି। କେମିତି ଭାବରେ ଖଣି ଲୁଟି ନେଉଛନ୍ତି? ଆପଣମାନଙ୍କ ଛୁଆମାନଙ୍କୁ ଯଦି ଆଣିଥାନ୍ତେ, ବସେଇଥାନ୍ତେ, ସେମାନେ ଛୋଟ ଛୋଟ ପିଲାମାନେ, ୟଙ୍ଗ ପିଲାମାନେ, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ଆଉ ଟିକେ ଭଲକି ବୁଝିପାରିଥାନ୍ତେ। ତେଣୁ ଏସବୁ ଆପଣମାନେ ବୁଝିବା ଉଚିତ, ଜାଣିବା ଉଚିତ। ଆଉ ଭଲକି ଆପଣ ଆପଣମାନଙ୍କୁ କିଏ କଣ୍ଟ୍ରୋଲ କରୁଛନ୍ତି ବା କେଉଁମାନଙ୍କ ଦ୍ୱାରା ଆପଣ ପରିଚାଳିତ ହେଉଛନ୍ତି, କେଉଁମାନେ ଆପଣଙ୍କୁ ଶୋଷଣ କରୁଛନ୍ତି, ଏମାନଙ୍କୁ ଯଦି ଆପଣ ଭଲକି ଚିହ୍ନିବେନି, ତାହେଲେ ଆପଣ ଫାଇଟ୍ କାହା ବିରୁଦ୍ଧରେ କରିବେ? କଂଗ୍ରେସ ବା ଜନତା ବା ବିଜେପି, ଏମାନେ ଆପଣଙ୍କର ଶତ୍ରୁ ନୁହନ୍ତି। ସେ ଜାଗାକୁ ଯିଏ ଯିବେ, କଂଗ୍ରେସ ଯାଉ, ଜନତା ଯାଉ, ବିଜେଡି ଯାଉ, ଯିଏ ବି ଯାଉ, ସେ ଜାଗାକୁ ଯିଏ ଯିବ, ସେମାନେ ଯାହା କହିବେ ସିଏ ସେୟା କରିବେ। ସେମାନେ ସେଇଟା କଣ୍ଟ୍ରୋଲ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ଚାହିଁନଥିଲେ। ସେମାନେ ପ୍ରଚାର ପ୍ରସାର କରିବା ପାଇଁ ଯେତେବେଳେ ଚାହିଁଲେ, ସେମାନଙ୍କ ବିଷୟରେ ଆମେ ସେତିକିବେଳେ ଜାଣିଲୁ। ଏଇଟା ବହୁତ ଦୁଃଖର କଥା। ସେମାନେ ନିଜକୁ ପ୍ରଚାର କରିବା ପାଇଁ ଚାହିଁଲେ କେବେ? 2 ବର୍ଷ ତଳେ, ଯେତେବେଳେ କରୋନା ଆସିଲା। କରୋନା ମାଧ୍ୟମରେ ସେମାନେ ଏ ବିଷୟରେ ନିଜକୁ ଏକ୍ସପୋଜ୍ କରିବା ପାଇଁ ଚାହିଁଲେ। ରଥ୍ ଚାଇଲ୍ଡ କିଏ ତା ପୂର୍ବରୁ ବହୁତ କମ୍ ଲୋକ ଜାଣିଥିଲେ। ତା ପୂର୍ବରୁ କେହି ଜାଣିନଥିଲେ, ମୁଁ ଜାଣିନଥିଲି, ସତ କଥା। 2 ବର୍ଷ ପୂର୍ବରୁ ମୁଁ ଜାଣିନଥିଲି। 2 ବର୍ଷ ହେଲା ମୁଁ ଜାଣିଲି ରଥ୍ ଚାଇଲ୍ଡ କିଏ। ଜଗନ୍ନାଥ ସାର୍ ଜାଣିଥିଲେ, ଜଗନ୍ନାଥ ସାର୍ଙ୍କର ରିସର୍ଚ୍ଚ ଆଉ ଆଗରୁ ଜଗନ୍ନାଥ ସାର୍ ଜାଣିଥିଲେ ଆହୁରି।